ଆଜି ଆମ ଘରକୁ ଆସିଥିଲା ବଡ଼ ବଡ଼ ବଢ଼ିଆ ବଢ଼ିଆ ସୁନ୍ଦରିଆ ସୁନ୍ଦରିଆ ଚିଙ୍ଗୁଡ଼ି। କ'ଣ କରି ଭାବି ଚିଙ୍ଗୁଡ଼ି ତରକାରୀଟା କଲେ କେମିତି? ଚିଙ୍ଗୁଡ଼ି ତରକାରୀ ପାଇଁ ପ୍ରଥମେ ଚିଙ୍ଗୁଡ଼ିକି ଧୋଇ ହଳଦୀ ଲୁଣ ଗୋଳେଇ ତାୱା ଭଜା କରିଦେଲି। ଆବଶ୍ୟକ ସାମଗ୍ରୀ ଗୁଡ଼ା କାଢ଼ିଦେଲି ଏବଂ ଆଳୁକୁ କରେଇରେ ପକାଇ ଭଲ ଭାବରେ ଭାଜିଦେଲି। କରେଇରେ ତେଲ, ଗୋଟା ମସଲା, ତେଜପତ୍ର, ଶୁଖିଲା ଲଙ୍କା, ଜିରା ଇତ୍ୟାଦି ପକାଇ ଫୁଟେଇଦେଲି। ତାପରେ ରଖିଥିବା ପିଆଜକୁ ତା ମଧ୍ୟରେ ପକାଇକି ଭଲ ଭାବରେ ଭାଜିଦେଲି। ପିଆଜଟି ଭାଜି ହୋଇସାରିଲା ପରେ ଅଦା, ରସୁଣ, ଟମାଟର ପେଷ୍ଟକୁ ତା ମଧ୍ୟରେ ପକାଇ ଭଲ ଭାବରେ କଷିଦେଲି। ହଳଦୀ ଗୁଣ୍ଡ, ଲୁଣ, ଲଙ୍କା ଗୁଣ୍ଡ, ଚିକେନ ମସଲା, ଗରମ ମସଲା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପକାଇ ଭଲ ଭାବରେ ମସଲାଟି ହେଇଗଲା। ଦେଖନ୍ତୁ, ମସଲାଟି କେତେ ନାଲ ହେଇଛି। ମସଲାଟି ହେଇସାରିବା ପରେ ସେଥିରେ ଆଳୁ ପକାଇ ଭଲ ଭାବରେ କଷି ତା ଦେହରେ ପାଣି ଦେଇଦେଲି। ପାଣିଟା ଫୁଟିଗଲା ପରେ ତା ଦେହରେ ଚିଙ୍ଗୁଡ଼ି ପକାଇକି ଅଳ୍ପ ସମୟ ଫୁଟିବାକୁ ଛାଡ଼ି ଗରମ ମସଲା ପକାଇକି ଆମ ପ୍ଲେଟ୍ଟାକୁ ରେଡ଼ି କରିଦେଲି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ହେଲେ ଭୁଲିବେନି।